ମନା କରୁନୁ। ଏକ ରାଜନୈତିକ ଦଳ ସମସ୍ତେ ସମସ୍ତେ ତାଙ୍କର ସଂଗଠନ କରିବେ ଏବଂ ତାଙ୍କର ବି ପ୍ରସ୍ତୁତି ଥିଲା ଏବଂ ତାଙ୍କର ବି ଘୋଷଣା ହୋଇଥିଲା। ଆମର ବି ମଧ୍ୟ ନିୟମିତ କାର୍ଯ୍ୟକ୍ରମ ଚାଲିଛି ଏବଂ ଆମର ତ ବହୁତ ପୂର୍ବ ପ୍ରସ୍ତୁତି ଘୋଷଣା ବି ହୋଇଥିଲା ଏବଂ ଠିକ୍ ସେହିଦିନ ଯଦି କରିବାର ଥିଲା ମୁଁ ତ ମନେ କରୁଛି ଏଇଟା ରାଜନୈତିକ ଶାଳୀନତା ନୁହେଁ। ତେଣୁ ଆମେ କୌଣସି କାହାର ରାଜନୈତିକ କାର୍ଯ୍ୟକ୍ରମ ବା କିଏ କ'ଣ ରାଜନୀତି କାର୍ଯ୍ୟକ୍ରମ ସେଇଟାକୁ ଆମେ ବିରୋଧ କରୁନୁ ବା ସେଇଟାକୁ ଆମେ ଅପସନ୍ଦ କରୁନୁ, ସେଇଟା ବି ମଧ୍ୟ ଗୋଟେ ରାଜନୀତି କାର୍ଯ୍ୟକ୍ରମ। କିନ୍ତୁ ଗୋଟେ ସେଇଦିନ କରିବାରେ ଇଏ କେଉଁଠି ନା କେଉଁଠି ଆଉ ଏକ ଉଦ୍ଦେଶ୍ୟମୂଳକ ହେଇଛି, ତେଣୁ ସେ କଥାକୁ ଆମେ ଉପସ୍ଥାପନ କଲୁ। ଅନ୍ୟ ପକ୍ଷରେ ଆଜି ଯେଉଁଭଳି ଭାବରେ ସେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସନ୍ତୁ ବା ପୂଜା ପୂର୍ବରୁ ଏ କଥାକୁ ଦଳୀୟ ସ୍ତରରେ ଯେଉଁ ସଂଗଠନର ପ୍ରସ୍ତୁତି ଆମେ କେମିତି କରିବୁ ଚିନ୍ତା ହେଉଛି, କିନ୍ତୁ ଗୋଟେ ବନ୍ୟା ଗଲା ଗୋଟେ ଅନ୍ୟ କଥା ହେଲା, ସରକାରୀ ଦଳ ସରକାରୀ ବ୍ୟବସ୍ଥା ଯେଉଁ ଯେଉଁ ଭାବରେ ପ୍ରସ୍ତୁତି ହେବା କଥା, ଯେଉଁଠି ଆବଶ୍ୟକତା ଅଛି, ଯେଉଁଠି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକଙ୍କର ବିକାଶ କରିବା ପାଇଁ ଯେଉଁ ଲୋକେ ଭୋଟ ଦେଇଛନ୍ତି ନିର୍ବାଚିତ ସରକାର ତାର ଉତ୍ତରଦାୟିତ୍ୱ କରୁନାହାନ୍ତି। ଏବେ ଆବଶ୍ୟକ ପଡ଼ିଲା ଯେ ଗୋଟେ ସମାବେଶ କରିବା ପାଇଁ ଯେ 2 ତାରିଖ ଆନ୍ଦୋଳନ କରିବେ ତା ପାଇଁ ବା ପଦଯାତ୍ରା କରିବେ ତା ପାଇଁ ସମାବେଶ କରିବାକୁ ପଡ଼ିଲା। ତେଣୁ ଇଏ କହିବା ବାହୁଲ୍ୟ, କହିବେ କିଛି ଅସୁବିଧା ନାହିଁ, ଆକୁ ରାଜ୍ୟବାସୀ ବିଚାର କରିବେ। ତେଣୁ ଏ କଥା କୋଉଠି ଶାଳୀନତା ଅଛି କି ଅଶାଳୀନତା ଅଛି, ଦିଲ୍ଲୀ ବାବୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ସରକାରୀ ଦଳ ବନ୍ୟା ବେଳେ କ'ଣ କରିବା କଥା, କ'ଣ କଲା ନାହିଁ, କ'ଣ ଉତ୍ତରଦାୟିତ୍ୱ ଅଛି ଭୋଟର ମାନଙ୍କ ପାଖରେ, କ'ଣ କଲା ନାହିଁ, ଆପଣ ସ୍ପଷ୍ଟ କରନ୍ତୁ। ଏଠି ତ ଉତ୍ତର ରଖିବା ପାଇଁ ସୁପ୍ରିମ ମ୍ୟାଡମ୍ ଅଛନ୍ତି, ସରକାରୀ ଦଳ ବାରମ୍ବାର ଭୋଟ ପାଉଛି, ତ ଏବେ କ'ଣ କରିବା କଥା କରିନାହିଁ? ଅତୀତରେ ବହୁ ଏକଥାକୁ ସେଇ ବନ୍ୟା ସମୟରେ ବହୁତ ଆଲୋଚନା ହେଇଛି, କେଉଁଠି କେଉଁଠି ତ୍ରୁଟି ରହିଛି, କେଉଁଠି ମାନେ ହୀରାକୁଦ ବନ୍ଧ ଜଳର ପରିଚାଳନା ହେଇପାରିଲାନି ଏବଂ ପୂର୍ବ ପ୍ରସ୍ତୁତି ଯେଉଁଟାକି ମଧ୍ୟ ବନ୍ୟା ପ୍ରତିବର୍ଷ ଇଏ ଓଡ଼ିଶାରେ ବନ୍ୟା ହେଉଛି, ବନ୍ୟା ପୂର୍ବରୁ ଯେଉଁ ପୂର୍ବ ପ୍ରସ୍ତୁତି ହୁଏ, କେଉଁଠି ଦୁର୍ବଳ ନଦୀବନ୍ଧ ଅଛି ତା'ର ମରାମତି ହେବ, ତା ପାଇଁ ଗୋଟେ ସମୀକ୍ଷା ହୁଏ, ତା ପାଇଁ ବ୍ୟବସ୍ଥା କରାଯାଏ, ତାକୁ ଜଳସେଚନ ବିଭାଗ ରେଭିନ୍ୟୁ ବିଭାଗ ଏବଂ ଯେଉଁମାନେ ନଦୀବନ୍ଧ ଇଏ ହେଉଛି ତାକୁ ମଧ୍ୟ ଇଏ କରାଯାଏ ଏବଂ ତା ପୂର୍ବରୁ ମଧ୍ୟ କିଭଳି ଭାବରେ କେଉଁ ସ୍ତରରେ କେତେ କେଉଁ ଦିନ କେଉଁ ପରିସ୍ଥିତିରେ କେତିକି ଜଳ ରହିବ ଇଏ କଥା ଜଳ ଯେଉଁଭଳି ଭାବରେ ନିଷ୍କାସନର ଯେଉଁ ପରିଚାଳନା ଦାୟିତ୍ୱ ବା କର୍ଭ ରୁଲ୍ ଇଏ ସବୁ ପ୍ରକାର ଅବ୍ୟବସ୍ଥା ଏବଂ ଅପରିଚାଳନା ଏବଂ ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ବିଜେଡ଼ି ସରକାର କହିଥିଲେ 2018 ମସିହାରେ ଘୋଷଣା କରିଥିଲେ ଆମେ ମହାନଦୀ କ'ଣ ହୀରାକୁଦ ତଳେ ଆମେ ଅନେକ ବ୍ୟାରେଜ୍ କରିବୁ, ଏନିକଟ୍ କରିବୁ, ଡ୍ୟାମ୍ କରିବୁ, କିଛି ତ ଗୋଟିଏ ବି ହେଇପାରିଲା ନାହିଁ, ଯେଉଁଥିପାଇଁ କି ଆଜି ଓଡ଼ିଶାବାସୀ ଭୋଗୁଛନ୍ତି ଏବଂ ଯେଉଁଭଳି ଭାବରେ ବନ୍ୟା ହେଲା ଆପଣ ଦେଖିବେ ମନୁଷ୍ୟକୃତ ବନ୍ୟା, କାରଣ ବନ୍ୟା ଆସିଲା ଏବଂ ବହୁତ ବନ୍ଧବାଡ଼ ଭାଙ୍ଗିଲା। 2008 ମସିହାକୁ ଆପଣ ଯଦି ଯିବେ ଯେତେବେଳେ ଅଧିକ ବର୍ଷା ଅଧିକ ବନ୍ୟା ହେଇଥିଲା ସେତେବେଳେ ଯେତିକି କ୍ଷତି ହେଇନଥିଲା ଇଏ ଯେଉଁ ଏ ବନ୍ୟାର ଅଧିକ କ୍ଷତି ହେଲା, କିନ୍ତୁ ବନ୍ୟା ରହିଲା କେତେ ଦିନ, 3 ରୁ 4 ଦିନ ବନ୍ୟା ରହିଲା, ଏଇଥିପାଇଁ ଯେ ବନ୍ଧବାଡ଼ କିନ୍ତୁ ତାଠୁ ଅଧିକା କ୍ଷତି 2008 ମସିହା ଠାରୁ ଅଧିକା କ୍ଷତି ହେଲା, ଏଇଥିପାଇଁ ଯେହେତୁ ସରକାର ପ୍ରସ୍ତୁତ ନଥିଲେ। ଯୋଉଟା ଆବଶ୍ୟକତା ଯୋଉଟା ଲୋକେ ଅନୁଭବ କରିବେ ଭୋଟ ଦେଇଛନ୍ତି, ସିପ୍ରା ମ୍ୟାଡମ୍ ଭଲ ଭାବରେ ଉତ୍ତର ଦେଇପାରିବେ ଏବଂ ତାଙ୍କ ସରକାର ସମୟରେ ତାଙ୍କ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉଠି ସେ ବିଧାୟିକା ବି ଥିଲେ ସେ ଜିଲ୍ଲାରେ ଆଳି ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଜଣେ ଦଳିତ ଯୁବକକୁ ମାନେ ଅମାନୁଷିକ ଅତ୍ୟାଚାର କରାଗଲା ଏବଂ ସେ କଥାକୁ କରାଗଲା, ଜଗତସିଂହପୁରରେ କିଭଳି ଭାବରେ ଦଳିତ ମହିଳାଙ୍କୁ ଅତ୍ୟାଚାର କରାଗଲା, ତା ପାଇଁ ତାଙ୍କ ଯେଉଁ ସରକାର କ'ଣ କରିଛନ୍ତି ସେ ଉତ୍ତର ସେ ରଖନ୍ତୁ, ତାଙ୍କ ଜିଲ୍ଲାର କଥା। ଆଜି କେଉଁଭଳି ଭାବରେ ଓଡ଼ିଶାରେ ଦଳିତ ଆଦିବାସୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି ଏବଂ ଏ କଥାକୁ ଅତୀତରେ ମଧ୍ୟ ଯଦି ମଧ୍ୟ ଦେଖାଯିବ ପିପିଲି କଥା ଦେଖାଯିବ, କୋରାପୁଟ କଥା ଦେଖାଯିବ, ଅନେକ ଉଦାହରଣ ବାହାରିବ ଏ ସରକାର ସମୟରେ କେଉଁଭଳି ଭାବରେ ହେଇଛି। ଆଉ ଦ୍ୱିତୀୟ କଥା ହେଉଛି ସିପ୍ରା ମ୍ୟାଡ଼ାମ୍ କୁହନ୍ତୁ ଯେ ପ୍ରଧାନମନ୍ତ୍ରୀ ଆବାସ 27 ଲକ୍ଷରୁ ଉର୍ଦ୍ଧ୍ୱ ଏଠି କେନ୍ଦ୍ର ସରକାର ଯୋଗାଇଛନ୍ତି କି ନା ନାହିଁ, ଇଏ ନଗଦ କିଛି ମାସ ତଳେ 8 ଲକ୍ଷ 17 ହଜାର ପ୍ରଧାନମନ୍ତ୍ରୀ ଆବାସ ଓଡ଼ିଶାକୁ ଯୋଗାଇଥିଲେ କି ନାହିଁ ତାହା ଲୋକଙ୍କ ପାଖରେ ଗୋଟିଏ ବି ପହଞ୍ଚିଛି କି, କାହିଁକି ପହଞ୍ଚିଲାନି, ବାଣ୍ଟିବା ଦାୟିତ୍ୱ କାହାର, ଏବଂ ଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଯୋଜନା କରିବେ, କେନ୍ଦ୍ର ସରକାର ଯୋଜନାର ଅର୍ଥ ଯୋଗାଇ ଦେବେ, ତାକୁ ପହଞ୍ଚାଇବା ଦାୟିତ୍ୱ ମଧ୍ୟ ରାଜ୍ୟ ସରକାର।